ଆପଣ ଯଦି ଅନୁଭବଙ୍କର ଫ୍ୟାନ୍ ଆଉ ଆପଣ ଚାହୁଁଛନ୍ତି କି ଅନୁଭବଙ୍କର ସବୁ ପୋଷ୍ଟ ଆଗେ ଦେଖିବା ପାଇଁ ଆଉ ଅନୁଭବଙ୍କର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଫଲୋ କରିବା ପାଇଁ, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଅନୁଭବଙ୍କର ରିଅଲ୍ ସୋସିଆଲ ମିଡ଼ିଆ ଆକାଉଣ୍ଟ ବିଷୟରେ ସବୁ କଥା ଜାଣନ୍ତୁ। ଇନଷ୍ଟାଗ୍ରାମରେ ଅନୁଭବ ମହାନ୍ତିଙ୍କୁ ଆପଣମାନେ କେମିତି ଫଲୋ କରିବେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଇନଷ୍ଟାଗ୍ରାମ ଓପନ୍ କରି ସର୍ଚ୍ଚରେ ଅନୁଭବ ମହାନ୍ତି ଲେଖି ସର୍ଚ୍ଚ କରିନେବା। ତାପରେ ଅନୁଭବ ମହାନ୍ତିଙ୍କର କେଉଁ ଆକାଉଣ୍ଟ ରିଅଲ୍ ତାହା ମୁଁ ଆପଣମାନଙ୍କୁ କହିବି। ଆଉ ରିଅଲ୍ ଆକାଉଣ୍ଟକୁ ଆପଣମାନେ ଫଲୋ କରି ଅନୁଭବଙ୍କର ସବୁ ପୋଷ୍ଟ ଆପଣମାନେ ଆଗେ ଦେଖିପାରିବେ। ତ ପ୍ରଥମେ ଆମେ ଅନୁଭବ ମହାନ୍ତି ଲେଖି ସର୍ଚ୍ଚ କରିଦେବା। ଦେଖନ୍ତୁ ଅନୁଭବ ମହାନ୍ତି ଯେତେବେଳେ ଲେଖି ଆମେ ସର୍ଚ୍ଚ କରିଦେଲେ এইଭଳି କିଛି ଫଟୋ ଆସିବ, କିନ୍ତୁ ଆପଣ ଆକାଉଣ୍ଟକୁ କ୍ଲିକ୍ କରିବେ। ଆକାଉଣ୍ଟକୁ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବହୁତ ସାରା ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ପେଜ୍ ହେଇଗଲା, ଅନୁଭବଙ୍କ ଆକାଉଣ୍ଟ ହେଇଗଲା, ଏମିତି ବହୁତ ସାରା ଆକାଉଣ୍ଟ ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆପଣମାନେ ଅନୁଭବ ମହାନ୍ତି ଅଫିସିଆଲ ବ୍ଲୁ ଠିକ୍ ହେଇଥିବା ଆଇଡ଼ିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ 257K ଫଲୋଅର୍ସ ଅଛନ୍ତି। ଏଇଟା ହେଉଛି ଅନୁଭବ ମହାନ୍ତିଙ୍କର ଆକ୍ଚୁଆଲ୍ ଆଇଡ଼ି। ଇଏ ତ ଥିଲା ଇନଷ୍ଟାଗ୍ରାମ। ତ ଚାଲନ୍ତୁ ନେକ୍ସଟ ତାପରେ ଆମେ ଟ୍ୱିଟର ଓପନ୍ କରିବା। ଟ୍ୱିଟର ଓପନ୍ କଲା ପରେ ଆମେ ଟ୍ୱିଟରରେ ଯେଉଁ ସର୍ଚ୍ଚ ବଟନ୍ ଅଛି ତାକୁ କ୍ଲିକ୍ କରି ଟ୍ୱିଟରରେ ଆମେ ସର୍ଚ୍ଚ କରିବା ଅନୁଭବ ମହାନ୍ତି। ଏଠାରେ ସର୍ଚ୍ଚ କଲା ପରେ ଅନୁଭବ ମହାନ୍ତିଙ୍କର ଆଇଡ଼ି ଆସିଯିବ। ଦେଖନ୍ତୁ ଅନୁଭବ ମହାନ୍ତି ଆମେ ଯେତେବେଳେ ଆମେ ସର୍ଚ୍ଚ କରୁଛେ ଲେଖିକି ଆଇଡ଼ି ଗୁଡ଼ାକ ପଳେଇ ଆସୁଛି, ଯେଉଁଗୁଡ଼ାକ ଟପ୍ ଆଇଡ଼ି ଗୁଡ଼ାକ ଅଛି। ଦେଖନ୍ତୁ ଆପଣଙ୍କୁ ଅନୁଭବ ମହାନ୍ତିଙ୍କର ଅଲରେଡ଼ି ଆଇଡ଼ି ଆସିଯିବ, କିନ୍ତୁ ଆପଣ ପିପୁଲରେ କ୍ଲିକ୍ କରିବେ। ପିପୁଲରେ କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ସାରା ଅନୁଭବ ମହାନ୍ତିଙ୍କର ଆଇଡ଼ି ଆସିଯାଉଛି। ଦେଖନ୍ତୁ ବହୁତ ସାରା ଆଇଡ଼ି ଆସିଯିବ, କିନ୍ତୁ ଆପଣ କ'ଣ କରିବେ, ଯେଉଁ ବ୍ଲୁ ଠିକ୍ ହେଇଛି ଅନୁଭବ ମହାନ୍ତି ଆପଣ ସେଇ ଆଇଡ଼ିକୁ ଫଲୋ କରିବେ। ସେଇଟା ହେଉଛି ତାଙ୍କର ଆକ୍ଚୁଆଲ୍ ଆଇଡ଼ି ଟ୍ୱିଟରର। ବର୍ତ୍ତମାନ ଆମେ ଅନୁଭବ ମହାନ୍ତିଙ୍କୁ ଫେସବୁକ୍ରେ ଖୋଜିବା, ମାନେ ଫେସବୁକ୍ରେ ଅନୁଭବ ମହାନ୍ତିଙ୍କ ଅଫିସିଆଲ ଆଇଡ଼ିଟା କେଉଁଟା ଖୋଜିବା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଫେସବୁକ୍ ଓପନ୍ କରି ଫେସବୁକ୍ର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ଅନୁଭବ ମହାନ୍ତି। ବର୍ତ୍ତମାନ ଆମେ ଟାଇପ୍ କରିଦେବା ଅନୁଭବ ମହାନ୍ତି। ଦେଖନ୍ତୁ ଅନୁଭବ ମହାନ୍ତି ଯେତେବେଳେ ମୁଁ ସର୍ଚ୍ଚ କରୁଛି ବହୁତ ସାରା ଆଇଡ଼ି ଅଲରେଡ଼ି ଆସିଯାଉଥିବ, କିନ୍ତୁ ଆମେ କ'ଣ କରିବା ପିପୁଲକୁ ଯିବା, ମାନେ ଯେଉଁଠି ପିପୁଲ ସେଠି ଦେଖନ୍ତୁ କ୍ଲିକ୍ କଲା ପରେ ବହୁତ ସାରା ଆଇଡ଼ି ଯେଉଁଟାକି ଅନୁଭବ ମହାନ୍ତିଙ୍କର ଆସିଗଲା। ଦେଖନ୍ତୁ ଅନୁଭବ ମହାନ୍ତି ଆସିଗଲା, ବହୁତ ସାରା ଆଇଡ଼ି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। କିନ୍ତୁ ଆପଣମାନେ ଦେଖିବେ ଟପ୍ରେ ଯେଉଁ ଆଇଡ଼ି ଅଛି 166K ଫଲୋଅର୍ସ, ଯେଉଁଟାକି ଅନୁଭବ ମହାନ୍ତି ଆଗରୁ ଏ ଆଇଡ଼ିଟା ଚଲାଉଥିଲେ, ବଟ୍ ଅନୁଭବ ମହାନ୍ତିଙ୍କର ଏଇଟା ଆକ୍ଚୁଆଲ୍ ଆଇଡ଼ି ନୁହେଁ, ଯେଉଁଟାକି ତାଙ୍କ ଅଫିସିଆଲ୍ ଆଇଡ଼ି ନୁହେଁ। ଆପଣମାନେ ଭିଡ଼ିଓଜରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବି ବହୁତ ସାରା ଆଇଡ଼ି ଶୋ କରିବ। ଦେଖନ୍ତୁ ଆପଣମାନଙ୍କୁ ଏଠି ଅନୁଭବ ମହାନ୍ତି ବ୍ଲୁ ଠିକ୍ ହେଇଥିବା ଆଇଡ଼ିଟି ଶୋ କରିବ। ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର ଏହିପରି ଆଇଡ଼ି ଗୋଟେ ମିଳିଯିବ, ଯେଉଁଥିରେ ତାଙ୍କର ବ୍ଲୁ ଠିକ୍ ହେଇଥିବ। 288K ଫଲୋଅର୍ସ ଆପଣଙ୍କୁ ଦେଖିବାକୁ ମିଳିଯିବେ। ଆମେ ଯିବା ଗୁଗୁଲକୁ, ମାନେ ଗୁଗୁଲରେ ହିଁ ଆମକୁ ସବୁ କିଛି ମିଳିଯିବ। ଆମକୁ ଇନଷ୍ଟାଗ୍ରାମ, ଟ୍ୱିଟର କି ଫେସବୁକ୍ ହେଇଗଲା କି ୟୁଟ୍ୟୁବ୍ ହେଇଗଲା କୋଉଠିକି ଯିବା ଦରକାର ନାହିଁ। ଆମେ ଡାଇରେକ୍ଟ ଫାଷ୍ଟ ଗୁଗୁଲକୁ ଯିବା ପଳେଇ ଏବଂ ଗୁଗୁଲରେ ଆମେ କ'ଣ କରିବା ଅନୁଭବ ମହାନ୍ତି ଲେଖି ସର୍ଚ୍ଚ କରିଦେବା। ଅନୁଭବ ମହାନ୍ତି ଲେଖି ସର୍ଚ୍ଚ କଲା ପରେ ଏମିତି କିଛି ଶୋ କରିବ ଆପଣମାନଙ୍କୁ। ଆପଣମାନେ କ'ଣ କରିବେ ଏଇଠି ଚାହିଁଲେ ଅନୁଭବ ମହାନ୍ତିଙ୍କର ପ୍ରତ୍ୟେକ ଇମେଜ୍ ବି ଦେଖିପାରିବେ, ପ୍ରତ୍ୟେକ ମୁଭି ଦେଖିପାରିବେ, ତାଙ୍କ ବିଷୟରେ କିଛି ଜାଣିପାରିବେ। ଇଏ ଥିଲା ତ ଅନୁଭବ ମହାନ୍ତିଙ୍କର କିଛି କ୍ଲିକ୍ ଫଟୋ, ଯେଉଁଟାକି ଆପଣମାନେ ଏଠି ଗୁଗୁଲରେ ଆରାମସେ ଦେଖିପାରିବେ ଆଉ ଆପଣଙ୍କ ମୋବାଇଲର ଫ୍ରେମ୍ରେ ମାନେ ୱାଲପେପର ବି ରଖିପାରିବେ, କାରଣ ଅନୁଭବ ହେଉଛନ୍ତି ସମସ୍ତଙ୍କର ଜାନ୍ ଭାଇଜାନ୍। ତ ଇଏ ତ ଥିଲା ଆପଣମାନଙ୍କ ଭଲ ପାଇବା, କିନ୍ତୁ ଆପଣମାନେ ଏ ଗୁଗୁଲରୁ କେମିତି ଅନୁଭବ ମହାନ୍ତିଙ୍କର ସୋସିଆଲ ମିଡ଼ିଆର ଆକ୍ଚୁଆଲ୍ ଲିଙ୍କ୍ ପାଇବେ। ତ ଆମେ ଉପରକୁ ଟେକି ନେଇଯିବା, ମାନେ ଉପରକୁ ସ୍କ୍ରଲ୍ କଲା ପରେ ଆମେ ଅନୁଭବ ମହାନ୍ତିଙ୍କର କିଛି ମୁଭି ଦେଖିବା। ତା ସହିତ ଦେଖନ୍ତୁ ଅନୁଭବ ମହାନ୍ତିଙ୍କର ଇନଷ୍ଟାଗ୍ରାମର ଆଇଡ଼ି ଦେଖିବ, କିନ୍ତୁ ଆମେ ସବୁ ଆଇଡ଼ିକୁ କେମିତି ପାଇବା। ଦେଖନ୍ତୁ ଆପଣଙ୍କୁ ପ୍ରୋଫାଇଲରେ ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ୍ ଆଉ ଫେସବୁକ୍ ଶୋ କରିବ, ମାନେ ଚାରିଟା ଆକାଉଣ୍ଟ, ମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅନୁଭବ ମହାନ୍ତି ଚଲାଉଛନ୍ତି, ମାନେ ବ୍ୟବହାର କରୁଛନ୍ତି। ଆପଣମାନେ ଏଉଠୁ ଚାହିଁଲେ ଡାଇରେକ୍ଟ ଆପଣ ଅନୁଭବ ମହାନ୍ତିଙ୍କୁ କ୍ଲିକ୍ କରି ଫଲୋ ବି କରିପାରିବେ। ଆପଣମାନଙ୍କୁ ଯିବାକୁ ପଡ଼ିବନି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ କି ୟୁଟ୍ୟୁବକୁ। ଆପଣମାନେ ଏଉଠୁ ଡାଇରେକ୍ଟ କ୍ଲିକ୍ କରିକି ପହଞ୍ଚି ପାରିବେ ତାଙ୍କର ଅଫିସିଆଲି ଆଇଡ଼ିରେ। ବର୍ତ୍ତମାନ ମୁଁ ଫେସବୁକ୍ରେ କ୍ଲିକ୍ କରିକି ଦେଖନ୍ତୁ ମୁଁ ଫେସବୁକ୍ର ଅନୁଭବ ମହାନ୍ତିଙ୍କର ଅଫିସିଆଲି ଆଇଡ଼ିରେ ପହଞ୍ଚି ଯାଉଛି। ଦେଖନ୍ତୁ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଅନୁଭବ ମହାନ୍ତିଙ୍କର ଅଫିସିଆଲି ଆଇଡ଼ି କିଛି ଦେଖିବାକୁ ଏହିପରି। ଦେଖନ୍ତୁ ଯେମିତିକି ତାଙ୍କର ଆଇଡ଼ିରେ ବ୍ଲୁ ଠିକ୍ ହେଇଛି, ତା ସହିତ ଅନୁଭବ ମହାନ୍ତିଙ୍କର ଏହି ପିକ୍ଚର ବି ଥିଲା ତାଙ୍କର ପୋଷ୍ଟରେ, ଯେଉଁଟାକି ଆପଣମାନେ ସବୁବେଳେ ବ୍ଲୁ ଠିକ୍ ହେଇଥିବା ଆଇଡ଼ିକୁ ଯେଉଁଟାକି ରିଅଲ୍ ଆଇଡ଼ି ବୋଲି ଆପଣମାନେ ଜାଣିପାରିବେ। ତ ଇଏ ତ ଥିଲା ଆଜିର କିଛି ଭିଡ଼ିଓ। ଆପଣମାନେ ଚାହିଁଲେ ଅନୁଭବ ମହାନ୍ତିଙ୍କର ପ୍ରତ୍ୟେକ ସୋସିଆଲ ମିଡ଼ିଆର ଆକାଉଣ୍ଟରେ ଆପଣମାନେ ଯାଇକି ଫଲୋ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ ଆଉ ଅନୁଭବଙ୍କର କିଛି ନୂଆ ଅପଡ଼େଟ୍ ସହିତ। ଆଜି ପାଇଁ ଏତିକି।